ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ୍ ପିଜ୍ଜା ଆଣିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟିଏ ବେଲ୍ ଆଇକନ୍ ଦେଖାଦେବ, ସେଥିରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ତାହେଲେ ଆଗକୁ ମୁଁ ଆଉ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି ଆପଣଙ୍କ ପାଖରେ ତାହା ସହଜରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ବ୍ରେଡ୍ ପିଜ୍ଜା ପାଇଁ କ'ଣ କ'ଣ ଆବଶ୍ୟକତା ଦେଖିନେବା। ବ୍ରେଡ୍ ଭେଜ୍ ପିଜ୍ଜା ପାଇଁ ମୁଁ ଏଠାରେ କ୍ୟାପ୍ସିକମ୍ ନେଇଛି, ଦେଖନ୍ତୁ କେମିତି ସ୍କୋୟାର କାଟିଦେଇଛି, ଏବଂ ଠିକ୍ ସେହି ରୂପରେ ମୁଁ ପିଆଜ ମଧ୍ୟ କାଟିଛି। ଟମାଟର ଆପଣ ମଞ୍ଜି ଗୁଡ଼ାକ କାଢ଼ିଦେବେ ଆଉ କାଟିଦେବେ। ମଟର, ମକା ମଞ୍ଜି, ବିନ୍ସ, ଗାଜରକୁ ମଧ୍ୟ ସେମିତି ସ୍କୋୟାର ସ୍କୋୟାର ଭାବେ ପତଳା ପତଳା କରି କାଟିଦେଇଛି ମୁଁ। ଏହାଛଡ଼ା ଆମକୁ ମୋଜରେଲା ଚିଜ୍ ଦରକାର ପଡ଼ିବ, ମୋଜରେଲା ଚିଜ୍କୁ ମୁଁ ଗ୍ରେଟ୍ କରିନେଇଛି। କିଛି ଅରେଗାନୋ ନେଇଛି, କିଛି ଚିଲି ଫ୍ଲେକ୍ସ ଏବଂ ହ୍ୱାଇଟ୍ ବ୍ରେଡ୍ ନେଇଛି। ବ୍ରାଉନ୍ ବ୍ରେଡ୍ ନେବେ ନାହିଁ, ଭଲ ଲାଗିବନି, ବ୍ରାଉନ୍ ବ୍ରେଡ୍ ସଫ୍ଟ ହୋଇଯିବ। ଏବଂ ବଟର ନେଇଛି, ଟମାଟୋ କେଚପ୍ ଏବଂ ମନିଜ୍ର ମିକ୍ସ ବାଲା ସସ୍ଟି ନେଇଛି, ଏହା ଟେଷ୍ଟି ଭଲ ଆସିବ ପିଜ୍ଜାର। ତାପରେ ଗୋଟିଏ ତାବାରେ ଆମେ ବଟରକୁ ଗ୍ରୀସ୍ କରିଦେବା ଏବଂ ସ୍ଲାଇସ୍ ବ୍ରେଡ୍ର ଯେଉଁ ପାଖରେ ଆମେ ଫିଲିଙ୍ଗସ୍ ଭରିବା ସେହି ପାଖକୁ ଟିକେ ସେକି ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିନଥିବେ, ସେ ହାଇ ଫ୍ଲେମ୍ରେ ହିଁ ସେକିବେ। ଦେଖନ୍ତୁ ଅଳ୍ପ ଅଳ୍ପ ହେଇଗଲାଣି, ଏବେ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିଦେଇ ଫିଲିଙ୍ଗସ୍ ଭରିବା। ଗ୍ୟାସ୍ରେ କୁ ଜମା ଆପଣ ଅଫ୍ କରିବେନି, ସେମିତି ସିମ୍ ଦେଖି ତାବାଟିକୁ ଗରମ ହେବାକୁ ଦେଉଥିବେ। ଯେଉଁ ପଟ ସେକା ହେଇଥିବ ସେଇ ପଟେ ହିଁ ଆମେ ଫିଲିଙ୍ଗସ୍ ଭରିବା। ପ୍ରଥମେ ମୟୋ ଏବଂ ଟମାଟୋ କେଚପ୍ର ମିକ୍ସ ସସ୍ଟିକୁ ପକାଇ ଆପ୍ଲାଏ କରିଦେବେ। ତାପରେ ଟିକେ ଗ୍ରେଟେଡ୍ ଚିଜ୍କୁ ଆମେ ଏମିତି ପକାଇ ଦେବା, ଯାହାଫଳରେ କି ସେ ବହୁତ ହି ଟେଷ୍ଟି ଲାଗିବ ଏବଂ ପୁରା ଡୋମିନୋସ୍ ପିଜ୍ଜା ଭଳି ଟେଷ୍ଟି ଆସିବ। ତା ଉପରେ ଆମେ ରଖିଥିବା ସବୁ ପରିବା ଗୁଡ଼ିକୁ ସଜେଇ ନେବା, ଠିକ୍ ସେହି ରୂପେ ସଜେଇବେ ଯେ ଉପରେ ମୁଁ ସଜଉଛି। ଆପଣ ଚାହିଁଲେ କିଛି ବି ପରିବା ନେଇପାରିବେ, ସିଜନ୍ ହିସାବରେ କିମ୍ବା ଆପଣଙ୍କ ଛୁଆକୁ କେଉଁ ପରିବା ପସନ୍ଦ ଆସୁଛି, କେଉଁ ପରିବାରେ ବହୁତ ହେଲ୍ଥ ବେନିଫିଟ୍ ଅଛି, ସେଇ ପରିବା ଆପଣଙ୍କ ଛୁଆ ଖାଉନି, ତ ଏମିତି କରିକି ବି ଏଥିରେ ପକାଇ ଆପଣ ଦେଇପାରିବେ। ସେ ଜାଣି ହିଁ ପାରିବନି ଛୁଆମାନେ, ଏବଂ ଖୁସିରେ ସେ ଖାଇନେବେ। ତା ଉପରେ ପୁଣି ଥରେ ଟିକେ ଗ୍ରେଟେଡ୍ ଚିଜ୍କୁ ଏମିତି ପକାଇ ନେବା। ଦେଖନ୍ତୁ କେତେ କଲରଫୁଲ ଲାଗୁଛି, ବହୁତ ସୁନ୍ଦର ବି ଦେଖାହଉଛି, ସେମିତି ଟେଷ୍ଟ ବି ଭଲ ଆସିବ। ଏବେ ବାକି ଦୁଇଟି ମଧ୍ୟ ସେମିତି ଠିକ୍ ସଜେଇ ନବା। ଏବେ ଟିକେ ଅରେଗାନୋ ଏବଂ ଚିଲି ଫ୍ଲେକ୍ସକୁ ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିନେବା, ଯାହାଫଳରେ କି ଟେଷ୍ଟି ବହୁତ ଭଲ ଆସିବ। ତାବାତି ଆମର ତ ପୂର୍ବରୁ ସେ ସିମ୍ ହେଇକି ଅଛି, ତା ଉପରେ ପୁଣି ଥରେ ଟିକେ ବଟରକୁ ଗ୍ରୀସ୍ କରିଦେବା। ତା ଉପରେ ବ୍ରେଡ୍କୁ ଆମେ ରଖିଦେବା ଚାରୋଟି ଯାକ। ଦେଖନ୍ତୁ ମୁଁ କେମିତି ସଜେଇକି ସବୁ ରଖିଦଉଛି, ଠିକ୍ ସେଇ ରୂପେ ଆପଣ ସଜେଇକରି ଚାରୋଟି ଯାକ ରଖିଦେବେ। ଯଦି ଛୋଟ ତାବା ନଉଛନ୍ତି ଆପଣ ଦୁଇଟି ଲେଖାଏଁ କରିବେ। ଏବେ ଟିକେ ଘୋଡ଼େଇ ଦେବା, ଏବଂ ଘୋଡ଼େଇ କରି ଆପଣ 3-4 ମିନିଟ ସେମିତି ହବାକୁ ଦେବେ ସିମ୍ରେ ହିଁ। ଦେଖନ୍ତୁ ଆମର 3-4 ମିନିଟ ହେଇଗଲାଣି, ଆମର ପିଜ୍ଜା ବର୍ତ୍ତମାନ ଖାଇବା ପାଇଁ ପୁରା ରେଡି ହେଇଗଲାଣି। ଏବେ ସବୁ ଗୋଟିଏ ପ୍ଲେଟ୍କୁ ଆମେ କାଢି ନେବା ଆଉ ଟେଷ୍ଟ କରିବା। ବିଶ୍ୱାସ କରନ୍ତୁ ଆର ଟେଷ୍ଟି ବହୁତ ହି ଭଲ ଆସେ, ଛୋଟ ଛୁଆମାନଙ୍କୁ ତ ବହୁତ ହି ଭଲ ଲାଗିବ। ଆପଣ ଏଇଟା ବନାନ୍ତୁ, 5 ମିନିଟ ଭିତରେ ଆପଣଙ୍କର ପିଜ୍ଜା ରେଡି ହେଇଯିବ। ଏବେ ତା ଉପରେ ଆଉ ଟିକେ ଅରେଗାନୋ ଏବଂ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା। ଯଦି ଆପଣଙ୍କୁ ଚିଜ୍ ବହୁତ ଭଲ ଲାଗୁଛି ତାହେଲେ ଆଉ ଟିକେ ମଧ୍ୟ ବି ଚିଜ୍ ତା ଉପରେ ପକାଇ ଆପଣ ସେକି ପାରିବେ। ଦେଖନ୍ତୁ କେତେ ଟାଣ ହେଇଛି ପଛପଟେ, ପୁରା କ୍ରିସ୍ପି, ବାହାର ପଟେ ମଧ୍ୟ ବି ଦେଖନ୍ତୁ କେତେ ଭଲ ଭାବରେ ସେ ହେଇଯାଇଛି। ଯଦି ଭଲ ଲାଗିଲା ରେସିପିଟି ପ୍ଲିଜ୍ ଲାଇକ୍, ଶେୟାର ଏବଂ କମେଣ୍ଟ ଦେଇଦେବେ।